କାର ର କଣ କେମିତି ଡେଲିଭରି ପ୍ରୋସେସ ରହିବ ଆମେ ଡିଟେଲ୍ସ ଦେଖି ନବା ଆଉ ଆମେ ଡାଇରେକ୍ଟ ଓନର ଙ୍କର ୟୁଜର ରିଭ୍ୟୁ ନବା ଆପଣ ମାନେ ଚାହାନ୍ତି ୟୁଜର ରିଭ୍ୟୁ ନବା ପାଇଁ ଆମ ପାଖରେ ଓନର ଅଛନ୍ତି ଭାଇ ୱେଲକମ ଟୁ ଆୱର ଚ୍ୟାନେଲ ଫାଷ୍ଟ ଅଫ୍ ଅଲ୍ କଂଗ୍ରାଚୁଲେସନ ଫର ୟୋର ନ୍ୟୁ କାର ମୁଁ କହିଲି ନ୍ୟୁ କାର କହିଲେ କିଛି ଖରାପ ହବନି କାରଣ ଯେହେତୁ ଗୋଟେ କଷ୍ଟମର ଗାଡି ନଉଛନ୍ତି ତାଙ୍କ ପାଇଁ ନୂଆ ପୁରୁଣା ସେମିତି କିଛି ନଥାଏ ତାଙ୍କ ପାଇଁ ଗୋଟେ ଥାଏ ଯେ ନୂଆ ଗାଡି ମୁଁ ମୋର ନଉଛି ଭାଇ ଯଦି କଥା ହେବେ କେତେଟା ଡିଲର ବୁଲିଥିଲେ ଆପଣ ସତ କଥା କହିବେ ମିନିମମ ଯାହା ହେଲେ 8-9 ଘଣ୍ଟା ଡିଲର ବୁଲିଥିଲି ସରି ଭାଇ ଆପଣ ଟିକେ ଇଣ୍ଟରପ୍ଟ କଲେ ଆମ ନାଁଟା ଟିକେ କହିଦିଅନ୍ତୁ ମୋ ନାଁ ହେଲା ଆଭାସ ବିଶ୍ୱାଲ ଆଉ ମୁଁ ମାନେ ଏଇ ଆମ ଲକ୍ଷ୍ମୀ ରେସିଡେନ୍ସି ଏଇ ହସ୍ପିଟାଲ ପାଖରେ ରହୁଥିଲି ଭାଇଙ୍କୁ ବି ଆମେ ଚିହ୍ନା ପରିଚିତ ଅଛି ତ ତାପରେ ମୁଁ ଦେଖିଥିଲି ବହୁତ ଜାଗାରେ ଗାଡି ଦେଖିଛି ତାପରେ ଲାଷ୍ଟରେ ଆସିକି ଭାଇଙ୍କ ପାଖରେ ଆସି ପହଞ୍ଚିଥିଲି କଣ ପାଇଁ ଆପଣ ଏଇ ଡିଲରଟାକୁ ଚୁଜ୍ କଲେ ଦେଖନ୍ତୁ ଗାଡି ଯେତେବେଳେ ନଉଛନ୍ତି ଫାଷ୍ଟ କଥା ହେଲା ଆପଣ ଦେଖିବେ କେତେ କଣ କିଲୋମିଟର କଣ ଚାଲିଛି କେତେ କଣ କେମିତି କଣ୍ଡିସନରେ କଣ ଗାଡି ଅଛି ତାପରେ ଗାଡିର ମାନେ କେତେ କୋଉ ଓନର ଅଛନ୍ତି ଏଇଭଳିଆ ଦେଖି ଗାଡିଟି ଆପଣ ଏଇଟା କୋଉ ଗାଡି ଥିଲା ହୁଣ୍ଡାଇର ହୁଣ୍ଡାଇର i20 ଥିଲା ଭେରିଏଣ୍ଟ କଣ ଆପଣ ନେଇଛନ୍ତି 1.4 SX ଡିଜେଲ ଡିଜେଲ ରହୁଛି ଇଏ କଣ କେତେ ମାଇଲେଜ ହଉଛି ଆପଣ ଜାଣିଛନ୍ତି ଟେଷ୍ଟ ରାଇଡ୍ କରିଥିଲେ 20 ଖଣ୍ଡେ ଯାହା ହେଲେ ମିନିମମ ମାଇଲେଜ 21 କେମିତି ବିହେଭିଅର ଥିଲା ଏଠିକାର ସବୁ ଡିଲର ମାନଙ୍କର ସବୁ ଷ୍ଟାଫଙ୍କର କେମିତି କୋଡିନେସନ ବହୁତ ବଢିଆ ଥିଲା ବାବୁନି ଭାଇ ଅଛନ୍ତି ଭଲସେ ପୁରା ସେ ଡିଲିଂ ମିଲିଂ କରାଇଥିଲେ ଭାଇ ବି ଆମର ଅଛନ୍ତି ସବୁ ଭଲ ଲାଗିଥିଲା ଆପଣ ତାହେଲେ ଯଦି ଆପଣ କହିବାକୁ ଆପଣ ଫାଇନାନ୍ସ କରିଥିଲେ ନା ଡାଇରେକ୍ଟ କ୍ୟାସ୍ ନାଇଁ ଫାଇନାନ୍ସ ବି ଫାଇନାନ୍ସ କରି ହେଲ୍ପ କରାଇଥିଲେ ସବୁ କରାଇ ଦେଇଥିଲେ କେତେ କଣ ଡିପି ପଡିଲା ଜାଣିପାରିବା ଡିପି ଅରାଉଣ୍ଡ 2 ଖଣ୍ଡେ ଆସିଲା 2 ବେଳେ ବୋଲେ ଭାଇ ଆପଣ ଓଭରଲି ଯଦି କହିବା ରେଟିଂ ଦେବେ କଣ ରହିବ ଆପଣଙ୍କ ରେଟିଂ ରେଟିଂ ଫୁଲ ରେଟିଂ ଏକ୍ସିଲେଣ୍ଟ ରହିବ ନା ଗୁଡ୍ ରହିବ ଏକ୍ସିଲେଣ୍ଟ ରହିବ ଏକ୍ସିଲେଣ୍ଟ ରହିବ ଚାଲନ୍ତୁ ଯଦି ଦେଖିବା ଭାଇଙ୍କର ଯାହା ରହିଥିଲା ଆପଣ ଦେଖିପାରୁଥିବେ ଭାଇ ଡାଇରେକ୍ଟ ଆମେ ଚାହୁଁ ଯେ ଓନରଙ୍କର ୟୁଜର ରିଭ୍ୟୁ ଯୋଉଟା ନେଲେ ଲୋକମାନେ ଜାଣିପାରିବେ ଆକ୍ଚୁଆଲି ଡିଲରରେ କେମିତି କଣ ସର୍ଭିସ ଦିଆଯାଉଛି ଯଦି ମୁଁ ଆଉ ରିକ୍ୱେଷ୍ଟ କରିବି ଯେ ଆପଣଙ୍କୁ ଯଦି ପଚାରିବା ଗୋଟେ ଲାଷ୍ଟ କଥା ପଚାରିବି ଓଭରଲି ଯଦି କହିବା ଏ ଡିଲରକୁ ଆପଣ ଆମ ଭିୟର୍ସଙ୍କୁ ରିକମେଣ୍ଡ କରିବି ଆପଣଙ୍କୁ ନିଜ ସିଓର ଡେଫିନେଟଲି ଆଇ ୱିଲ୍ ରେକମେଣ୍ଡ ଦିସ୍ ଏଠିକି ଆସନ୍ତୁ ଆପଣ ଭିଜିଟ୍ କରନ୍ତୁ ତାଙ୍କର ସମସ୍ତଙ୍କର ମାନେ ୱେଲ୍ ବିହେଭିୟର ସମସ୍ତେ କେହି କିଛି ମାନେ ଇଏ କରିବେନି ଆପଣ ଆସନ୍ତୁ ଦେଖନ୍ତୁ ଇଚ୍ଛା ହେଲେ ନେବେ ନହେଲେ ନାହିଁ ଯଦି ଲାଷ୍ଟଲି ପଚାରିବା କେତେ କଣ ପ୍ରାଇସ୍ ହେଇଥିଲା କିଛି ଅସୁବିଧା ଏଇଟା ଲାଷ୍ଟଲି ଆପଣ କେତେ କଣ ପ୍ରାଇସ୍ ହେଇଥିଲା ପ୍ରାଇସ୍ ତ ଥିଲା କେତେ 5.5 ହେଇଥିଲା ତାପରେ ଆମେ ଇଏ କରିକି 5.12 ବହୁତ ବହୁତ ଧନ୍ୟବାଦ ଆପଣ ଥ୍ୟାଙ୍କ ୟୁ ରେଟ୍ ସାର୍ଙ୍କୁ ଦବା ଗାଡିର ଚାବି ଏଇଠି ଦେଖୁଛନ୍ତି ଏଇ ମୁଭମେଣ୍ଟଟା ଥାଏ ସମସ୍ତଙ୍କ ପ୍ରିସିୟସ୍ ମୁଭମେଣ୍ଟ ଥାଏ ବହୁତ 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 ବଡ଼ ମାନେ ଆଉ ଥରେ କଂଗ୍ରାଚୁଲେଟ୍ କରୁଛି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ ଆପଣ ବି ଟାଇମ୍ ଦେଲେ ଆମକୁ ଆମ ଭିୟର୍ସମାନଙ୍କୁ ସବୁ କହିଲେ ଆପଣମାନେ ଦେଖିଥିବେ ଆମେ ଯେମିତି ଜାଣିଲେ ବୁଝିଲେ ଯେ କଷ୍ଟମର କେମିତି କ'ଣ ଡିଟେଲ୍ସ କହିଲେ ଭାଇ ମୁଁ ଏଗେନ୍ ଆପଣଙ୍କୁ କହୁଛି ଆଉ ଥରେ କଂଗ୍ରାଚୁଲେସନ୍ ଏମିତି ଯଦି ଡେଲିଭରିର ୟୁଜର୍ସ ରିଭ୍ୟୁ ଜାଣିବା ପାଇଁ ଚାହୁଁଛନ୍ତି ଆପଣ କହିପାରିବେ ଚାଲନ୍ତୁ ରହିଲୁ ନମସ୍କାର ଜୟ ଜଗନ୍ନାଥ